ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷରେ ପାଦ ଦେଉଥିବା ଝିଅମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟଙ୍କା ପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଥିବା କଥା ଉପମୁଖ୍ୟମନ୍ତ୍ରୀ କହିଥିଲେ। ମାର୍ଚ୍ଚ ବେଳକୁ ଯୁବତୀ ଯଦି 20 ବୟସରୁ 21 ବୟସରେ ପାଦ ଦେଉଥିବେ ତାହେଲେ ସେ ବି ଆବେଦନ କଲେ ଟଙ୍କା ପାଇଯିବେ ବୋଲି କହିଛନ୍ତି। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆହେବ। ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କ ପାଖକୁ ଯାଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ଦେବେ ବୋଲି କହିଛନ୍ତି। ଆଧାର ଆଉ ରାସନ କାର୍ଡରେ ମ୍ୟାଚିଂ ନାହିଁ, ଠିକ୍ ସେ ଦେଖିକି ଭେରିଫାଇ କରିଦେବା ପାଇଁ କହିଛନ୍ତି। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ପାଇବେ। 1,04,00,000 ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ। ଏବେ ସୁଦ୍ଧା 80,46,000 ମହିଳାଙ୍କୁ ଟଙ୍କା ମିଳି ସାରିଛି। ବାକି ଆବେଦନକାରୀଙ୍କ ଫିଜିକାଲ ଭେରିଫିକେସନ ପାଇଁ ବ୍ଲକ ସ୍ତରରେ କୁହାଯାଇଛି। ଅଯୋଗ୍ୟ ହୋଇଯାଇଥିବା 2,76,000 ଅଯୋଗ୍ୟ ଆବେଦନକାରୀଙ୍କ ପାଇଁ ଜିଲ୍ଲାରେ ବିଭାଗୀୟ ଅଧିକାରୀ ରିଭ୍ୟୁ କରି 22% ଅସୁବିଧା ଦୂର କରିଛନ୍ତି। ବାକି ଥିବା ଅନ୍ୟମାନଙ୍କର ଫିଜିକାଲ ଭେରିଫିକେସନ ହେଲେ ସେମାନେ ପାଇବେ। ଏନେଇ ବିଭାଗୀୟ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।